ଦୁର୍ଗମ ଆଦିବାସୀ ଅଞ୍ଚଳକୁ ବିଜୁ ଗାଁ ଗାଡ଼ି ଚଳାଇବା ପାଇଁ ସରକାର ନିଷ୍ପତ୍ତି କ୍ରମେ ରାୟଗଡ଼ା ପରିବହନ ବିଭାଗ ପକ୍ଷରୁ ବିଜୁ ଗାଁ ଚାଲିଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ରାୟଗଡ଼ା ଶାଖା ପକ୍ଷରୁ ଦୁର୍ଗମ ପାଣିଛତ୍ର ଓ ସନ୍ତବାରୀ ଅଞ୍ଚଳକୁ ବସ୍ ଯାତାୟତ କରୁଥିଲା, କିନ୍ତୁ ବିଭିନ୍ନ ଆଲା ଦେଖାଇ ବନ୍ଦ କରାଯାଇଛି। ଓଡ଼ିଶା ରାଜ୍ୟ ପରିବହନ ନିଗମର ଏକ କାର୍ଯ୍ୟାଳୟ ସ୍ଥାନୀୟ ବସ୍ ଟର୍ମିନସ୍ ଏକ ରୁମ୍ରେ ଖୋଲାଯାଇଛି, କିନ୍ତୁ ଏହି ରୁମ୍ରେ ବସ୍ର ଖରାପ ଟାୟାର ସାଙ୍ଗକୁ ବସ୍ରେ ବ୍ୟବହୃତ ଯନ୍ତ୍ର ଲଗି ରଖାଯାଇଛି, ଯାହାଦ୍ୱାରା ଅଫିସ୍ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ଚାଲୁନାହିଁ। ବହୁ ବର୍ଷ ପୂର୍ବରୁ ରାୟଗଡ଼ା ଓଏସ୍ଆର୍ଟିସି ପକ୍ଷରୁ ଗୁରାରୀ ଜୟପୁର ସୁନାବେଡ଼ା ନନ୍ଦପୁରକୁ ସରକାରୀ ବସ୍ ଯାତାୟତ କରୁଥିଲା, କିନ୍ତୁ ଏହି ରୁଟ୍ର ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ବିଭିନ୍ନ ସମସ୍ୟା ଦେଇ ରାୟଗଡ଼ା ଓଡ଼ିଶା ପରିବହନ ବହୁ ଅସୁବିଧାରେ ଗତି କରୁଛି। ଏହି ନେଇ ଆମେ ମାନ୍ୟବର ମନ୍ତ୍ରୀ ପଦ୍ମନାଥ ବେହେରା ପରିବହନ ମନ୍ତ୍ରୀଙ୍କୁ ପଚାରିବାରୁ କହିଲେ ଘଟଣାର ତଦନ୍ତ କରାଯିବ ଓ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ପରିବହନ ବିଭାଗର ଏକ ସମୀକ୍ଷା ବୈଠକରେ କରିଥିଲେ। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍, ଜିଲ୍ଲା ପରିବହନ ଅଧିକାରୀ ଦିଲୀପ ଦଲାଇ, ଏମ୍ଭିଆର୍ ଶିବଶଙ୍କର ଚୌଧୁରୀ ଉପସ୍ଥିତ ଥିଲେ। ସମୀକ୍ଷା ପରେ ପରିବହନ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ 2019-2020 ଆର୍ଥିକ ବର୍ଷ ପାଇଁ 30 କୋଟି ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ କରାଯାଇଛି, କିନ୍ତୁ ଗତ ଫେବୃୟାରୀ 28-2020 ସୁଦ୍ଧା 22 କୋଟିର ରାଜସ୍ୱ ଆଦାୟ ହୋଇଛି। ଆଗାମୀ 3 ତାରିଖ ସୁଦ୍ଧା ବାକି 8 କୋଟିର ରାଜସ୍ୱ ଆଦାୟ ହେବା ପାଇଁ ଆର୍ଟିଓ ଓ ଏମ୍ଭିଆଇଙ୍କୁ ନିର୍ଦ୍ଦେଶ ଦେଇଥିବା କହିଥିଲେ। ତାହା ସଙ୍ଗେ ସଙ୍ଗେ ଜନସାଧାରଣ କିପରି ସୁବିଧାରେ ଡ୍ରାଇଭିଂ ଲାଇସେନ୍ସ ପାଇବେ ସେଥିପାଇଁ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ପରେ ପରିବହନ ବିଭାଗର ଦାୟିତ୍ୱ ନେଲା ପରେ ଆଜି ପ୍ରଥମ ରାୟଗଡ଼ା ଜିଲ୍ଲା ଗସ୍ତ ଭିତରେ ଆସିଛି। ଆଜି ମୁଁ କଥା ହେବି କ'ଣ ହେଇଛି। ଆମର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଆମର ଜୋନ୍ ସବୁ ରହିଛି, ଆର୍ଟି ଅଫିସ୍ ସବୁ ରହିଛି, ବହୁତ ଗୁଡ଼ିଏ ଆମେ ପ୍ରସାର କରିଦେଇ କାମ ହେଉଛି, କ'ଣ ପାଇଁ ହେଇନାହିଁ ପଚାରିବେ। ନାଇଁ, ବହୁତ ଗୁଡ଼ିଏ ବସ୍ ବନ୍ଦ ହେଇଛି ରୁଟ୍ର, ଆପଣ ଗୁଣପୁର ଜୟପୁର ନନ୍ଦପୁର ରୁଟ୍ ବସ୍ ମଧ୍ୟ ବନ୍ଦ ହେଲା, ଚାଲୁନାହିଁ, କ'ଣ ପାଇଁ ସାର୍? ଗଭର୍ଣ୍ଣମେଣ୍ଟ ବସ୍ ଚାଲୁନି ହେଇଛି କେଜାଣି, କ'ଣ ଅସୁବିଧା? ଗଭର୍ଣ୍ଣମେଣ୍ଟର ବସ୍ ବନ୍ଦ ହେବା ଭିତରେ ବହୁତ ଗୁଡ଼ିଏ କାରଣ ଥାଉଛି। ମୁଁ ଥରେ ଆଉ ଗୋଟେ ଜୋନ୍କୁ ଯାଇଥିଲି, ପଚାରୁଥିଲି କଣ୍ଡକ୍ଟର ନାଁ ଦେବି, ବସ୍ ବନ୍ଦ ହେଇଯାଉଛି, ସେଥିରେ ଡ୍ରାଇଭର ନଥିଲେ ବସ୍ ବନ୍ଦ ହେଇଯାଉଛି। ଆଉ ଗୋଟେ ଜିନିଷ